ଆଜି 12 ଘଣ୍ଟିଆ ତାଳଚେର ବନ୍ଦ। ଏହାଛଡ଼ା 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦେଇଛି ତାଳଚେର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ଏହି କ୍ରମରେ ତାଳଚେର ଅଞ୍ଚଳର ପ୍ରାୟ 10ଟି କୋଇଲା ଖଣିକୁ ସମ୍ପୂର୍ଣ୍ଣ ଅଚଳ କରିବେ ଆନ୍ଦୋଳନକାରୀ, ଫଳରେ ଆସନ୍ତା 72 ଘଣ୍ଟିଆ ପର୍ଯ୍ୟନ୍ତ କୋଇଲା ଉତ୍ତୋଳନ ଏବଂ ପରିବହନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଏହାଛଡ଼ା କ୍ରିୟାନୁଷ୍ଠାନ କମିଟିର ଡାକରା ଯୋଗୁଁ ଆଜି ଅନୁରୂପ ଭାବେ ତାଳଚେର ବନ୍ଦ ରହିବ, ଫଳରେ ଦୋକାନ ବଜାର ସମେତ ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ ରହିଛି। ମହାନଦୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚ ବା ମେଡିକାଲ କଲେଜକୁ ରାଜ୍ୟ ସରକାର ପରିଚାଳନା ନିମନ୍ତେ ସ୍ପଷ୍ଟ ଆଭିମୁଖ୍ୟ ଦେଖାଉନଥିବାରୁ ଏହି ବନ୍ଦ ଡାକରା ଦିଆଯାଇଛି।